ଶିଶୁ ଗୀତି ଭୁଲିଗଲୁ କି ଜୀବନର ଶିଶୁ ଗୀତି ପାନ୍ ଭୁରି ଭୁରି କଲାନ ଚଟିଆ ଚେରେ ମଲାନ ବାମନ ବୁଡ଼ା ଜାଡ଼େ ହେଲାନ ଖରାକର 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 ଖରାକୁ ଡରନି ଛୁଆବେଳେ କେତେ ଖରା ତାପିଛୁ ଖରାକୁ ଡରନି ଛୁଆବେଳେ କେତେ ଖରା ତାପିଛୁ ଖରାରେ ତ ଆମ୍ବ ଆସେ ଖାଇକି ଦେଖ ଖରାରେ ତ ଆମ୍ବ ଆସେ ଖାଇକି ଦେଖ ଶୋଷେ ହେଉଥିବା ବୈଶାଖକୁ ପିଇ ହେବ ଖରାରେ ତ ଆମ୍ବ ଆସେ ଖାଇକି ଦେଖ ଶୋଷେ ହେଉଥିବା ବୈଶାଖକୁ ପିଇ ହେବ ହେଲେ ଆମ୍ବ ଖାଇବାକୁ ସମୟ କାହିଁ ଗଛ ହାଣିବାରେ ବିରତି ନାହିଁ ଯାନ୍ତ୍ରିକ ଜୀବନ ଆବରିଥା ଗଛର ଛାଇକୁ ପାଶୋରି ଯା ଆଜି ଶିଶୁ ଗୀତି ଯେବେ ଜୁଆନ ହୋଇଛି ଆଜି ଶିଶୁ ଗୀତି ଯେବେ ଜୁଆନ ହୋଇଛି ଗାଉଛି ବିକୃତିର ଦୁଇ ପଦ ମୁଇନେ ମାରି ତର୍ମା ମାରଲା ଜି ଜି ମୁଇନେ ମାରି ତର୍ମା ମାରଲା ଜି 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 କହିଲେ ଜି ହୁଏନି ଜି କହିଲେ ଜି ହୁଏନି ଜିଇବା ପାଇଁ ପ୍ରେମ ଲୋଡ଼ା ଲୋଡ଼ା ଟିକେ ସମ୍ବେଦନଶୀଳତାର ସ୍ପର୍ଶ ଜି କହିଲେ ଜି ହୁଏନି ଜିଇବା ପାଇଁ ପ୍ରେମ ଲୋଡ଼ା ଲୋଡ଼ା ଟିକେ ସମ୍ବେଦନଶୀଳତାର ସ୍ପର୍ଶ ବଣଭୋଜି ଖାଇ ବଣରେ ନିଆଁ ଲଗାଇ ଖୁସି ହେଉଥିବାର ମଣିଷ ଭିତରେ ସମ୍ବେଦନଶୀଳତାକୁ ଆବିଷ୍କାର କରିବା ନିହାତି କାଠିକର ପାଠ ତା ବୋଲି ହାତ ଟେକି ଦେଇନି ତା ବୋଲି ହାତ ଟେକି ଦେଇନି ଆ ମିଶି ଢାଳିଦେବା ସବୁଜ ରଙ୍ଗର ବିପ୍ଳବ ହାତେ ରଖିଯିବା ସବୁଜ କ୍ଷେତ ଜଙ୍ଗଲ ମାଟିର ମଣିଷ ଆମେ ମାଟିରେ ଜୀଇବା ମାଟିରେ ମାତିବା ମାଟିର ମଣିଷ ଆମେ ମାଟିରେ ଜୀଇବା ମାଟିରେ ମାତିବା କଷ୍ଟ ଆଉ କୃଷ୍ଣର ମିଳନକୁ ନୂଆ ଏକ ରୂପ ଦେବା ପୁଣି ଗାଇଯିବା ସେଇ ଶିଶୁ ଗୀତି ପାନ୍ ଭୁରି ଭୁରି କଲାନ ଚଟିଆ ଚେରେ ମଲାନ ବାମନ ବୁଡ଼ା ଜାଡ଼େ ହେଲାନ ଖରାକର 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 ଖରାକର